जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु राउरकेला थाना सामना नु लूट 838,000 टंका लुटी नेले दुई लुटेरा दुर्बृत्तकर आक्रमण ने पेट्रोल पंप मैनेजर आहत बैंक के टंका जमा करबाके जाउथबार बेलके लूट रे शिकार कलाहांडी धर्मगढ़ मेडिकल ने रोगी को डाक्तर कर मार नर्दई नर्दई पिटुथबार विजुअल भाइराल डाक्तर शैलेश दोरांग ना ने आला सांघातिक अभियोग स्कूल नु मिलला बंदूक संबलपुर हेंगु मुंडा यूपी स्कूल नु मिलला देसी पिस्तल सफेई बेल के बंदूक मिली बार अंचल ने चर्चा पिस्तल कहार केन परिस्थिति ने स्कूल के आला चली छानबीन अधाने अटकी प्रतिश्रुति 26 बच्चर बा कलाहांडी कलन पड़ा भूमिहीन को नहीं मिलवार पट्टा हेले जमी देवे कहीकिना ठकी देले प्रशासन मजाक पाल्टीचे वसुंधरा योजना बीजेडीर वीडियो सुवर्णपाली वार्ड सभ्य पद निर्वाचन के नहीं किना झामेला न्याय के अटकीछन गुरुवारी मुंडा आर तांकर समर्थक कुचिंडा उपजिलापाल आर थाना ने अभियोग आरो टीकाकरण के नहीं किना खुशी खबर इथर 12-14 बच्चर पिलांको भी दिया जीबा कोरोना टीका आयबा मार्च 16 तारीख नु मूल हेबा वैक्सीनेशन आयमा पूरा खबर के एबे का जेन उडे बड़ खबर आसीगिना पहुंची छे रास्ताने एम्बुलेंस रो फार्मासिस्ट को हत्या करा जाई छे 108 एम्बुलेंस रो फार्मासिस्ट को हत्या करा जाई थिबार खबर आई छे गोपालपुर रास्ता नु ख्याताक्त मृतदेह उद्धार करा जाई छे पूर्व शत्रुता को केंद्र करी किना हत्या संदेह करा जाउ छे पुलिस रो छानबीन मूल हि छे साडे मृतक बड़गा अंचल शशिकांत दास हिथिबार सूचना मिली छे रास्तारे आंबुलांस रो फार्मासिस्ट को हत्या 108 आंबुलांस रो फार्मासिस्ट को निर्मम भाबरे हत्या करा जैछि बाहनगा गोपालपुर रास्तारु ख्याताक्त मृतदेह उद्धार पूर्व शत्रुता को केंद्र करी हत्या संदेह करा जाउछि पुलिस रो छानबीन आरंभ होई जैछि मृतक बड़गा अंचल रो शशिकांत दास हिथिबा सूचना मिलिछि ଶହେ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟକୁ ନିର୍ମମ ହତ୍ୟା ବାହାନଗା ଗୋପାଳପୁର ରାସ୍ତାରୁ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି ହତ୍ୟା ଦେଖି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟାଯାଇଥିବା ଯାହା ଅନୁମାନ କରାଯାଉଛି ପୁଲିସର ଛାନବିନ ଆରମ୍ଭ ହୋଇସାରିଲାଣି ମୃତକ ବଡ଼ଗାଁ ଅଞ୍ଚଳର ଶଶିକାନ୍ତ ଦାସ ବୋଲି ଜଣାପଡ଼ିଛି थाना सामना नु 838,000 लूट राउरकेला ने 838,000 टंका लूट हेचे सेक्टर 19 थाना सामना रास्ता नु टंका लुटी नेले दुई दुर्बृत्त लुटेरांकर आक्रमण ने पेट्रोल पंप मैनेजर आहत हेचन बैंक ने टंका जमा करबाके जाउथबार बेलके लुट रो शिकार हेचन से कोला पल्सर ने आसीथिले दुई लुटेरा पुलिस रो छानबीन मूल हेचे रोगी को डाक्तर कर मार कलाहांडी धर्मगढ़ डाक्तरखाना रे रोगी को मार मारले डाक्तर डाक्तर शैलेश दोरा धर्मगढ़ मुखिया डाक्तरखाना ने काम करसन रात ने जने चिकित्साधीन रोगी को नर्दई नर्दई मार मारुतबार वीडियो एबे वायरल हेबाके लागिछे ଯାହା ବେଲ୍କେ ମୋର ପେଟ ଦୁଖଲା କି ମୁଁ ହସ୍ପିଟାଲ ଗଲି ଆଉ ତାପରେ ମୁଁ କହିଲି ଯେ ମୋତେ ବହୁତ ପେଟ ଦୁଖୁଛେ କିଛି ଗୋଟେ ତ ଟ୍ରିଟମେଣ୍ଟ କର ବୋଲି ତାପରେ ମୁଁ କହିଲା ବୋଲେ ବି କିଏ ନେଇ ଆସି ଆଉ ଟିକେ ଗଲାକେ ତାଙ୍କର ଗୋଟେ ଷ୍ଟାଫ୍ ଆଇଲେ ଆରୁ କାଁ ହେଲା ବୋଲାକେ ମୁଇଁ ବହୁତ ପେଟ ଦୁଖୁଛେ ମୋତେ ଗୋଟେ କିଛି ଗୋଟେ ବି କରନ୍ ବୋଲାକେ ମୋତେ ଇଞ୍ଜେକ୍ସନ୍ ଦୁଇଟା ଦେଲେ ଆଉ 10 ମିନିଟ୍ ଖଣ୍ଡେ ବସ୍ ବୋଲେ 10 ମିନିଟ୍ ଖଣ୍ଡେ ବସ୍ଲା ଭିତରେ ସେ ଡକ୍ଟର ଆଇଲେ ଆରୁ କିଏ କଲକଲ ହଉଥିଲା ବୋଲାକେ ମୁଇଁ କଲକଲ ହଉଥିଲି ଆଉ ମୋତେ ପେଟ ଦୁଖୁଛେ ଯେ ମୁଁ ଟ୍ରିଟମେଣ୍ଟ ଟିକେ କର ବୋଲାକେ ତୁଇ କଲକଲ ହେବା ଲୋକ କିଏ ବୋଲା ଆର୍ ମୋତେ ଡକ୍ଟର ଆସିକରି ମାରି ପକାଲା ଶିକ୍ଷକଙ୍କର କ୍ୱାର୍ଟରନୁ ମିଲା ଦେଶୀ ବନ୍ଧୁକ ଜମନକିରା ଥାନା ବଡ଼ରମା ରେଙ୍ଗୁପଣ୍ଡା ବିଦ୍ୟାଳୟ କୋଠରୀନୁ ପିସ୍ତଲ ମିଳିଛେ ଦୁଇଟା ଶ୍ରେଣୀ କୋଠରୀନେ ଶିକ୍ଷକ ଜଣକ ରହିକିନା ଦାୟିତ୍ୱ ନିଭାଉଥିଲେ
ତାଙ୍କର ଅଲଗା ଜାଗାନେ ଟ୍ରାନ୍ସଫର ହେବାନୁ ଶିକ୍ଷକ ଜଣକ ଇନ ରହୁନେଇଥାଇ ଶ୍ରେଣୀ କୋଠରୀର ଅଭାବ ଥିବାନୁ ସିଆରସିସିଙ୍କର ଆଦେଶଟି ପ୍ରଧାନ ଶିକ୍ଷକ ଗୋଟେ କୋଠରୀନେ ଜିନିଷପତ୍ର ରଖିଥିଲେ ଏ ସମୟନେ ଆଲମାରୀ ଉପରୁ ପେପରଟି ଢପା ହେଇଥିବାର ଅବସ୍ଥାନେ ବନ୍ଧୁକ ଜବତ ହେଇଛେ ଘଟଣା ବାବଦନେ ଖବର ପାଇକିନା ପୁଲିସ ପହଞ୍ଚିକି ଛାନବିନ ମୂଲ କରିଛେ ବନ୍ଧୁର କାର ଆର୍ କିଏ ଏଇ ବନ୍ଧୁକ ରଖିଥିଲା ସେଟା ଏବେ ତକ ଜଣା ନେଇ ପଡ଼ବାର ବସୁନ୍ଧରା ଯୋଜନା କାହାର ଲାଗି ଛବିଶ ବର୍ଷର ହେବା ହିତାଧିକାରୀଙ୍କୁ ପଟ୍ଟା ତ ମିଳିଛେ ହେଲେ ଏବେ ତକ୍ ଜମି ଚିହ୍ନଟ ହେଇ ନେଇପାରବାର ପ୍ରଶାସନ ପାଖେ ନର୍ଦି ନର୍ଦି ହିତାଧିକାରୀ ନେଇ ବି ହଇରାଣ ହେଲେନ ଏନ୍ତା ଅଭିଯୋଗ ହେଇଛେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହନୁ ଦେଖମା ଏ ରିପୋର୍ଟ ଇ ଆମର ସରକାର ବର୍ତ୍ତମାନ ଯାଏ ଶୋଇଛନ୍ କେବକି ଆମକେ ଚାହିଁବେ ଇ ଗରିବ ଯେ କି ଜମିହୀନ ଭୂମିହୀନ ବାସହୀନ ଗୃହହୀନ ସେମାନଙ୍କେ କେବକେ ଇ ଚାରି ଢିସ୍ମିଲର ସ୍ଥାୟୀ ବାସିନ୍ଦା ପଟା ଖଣ୍ଡେ ଦେବେ ତେବେ ଆମେ ସରକାର ଠାରେ ଉପକୃତ ହେଇପାରମୁ ଅଧାନେ ଅଟକିଛେ ପ୍ରତିଶ୍ରୁତି ଛବିଶ ବର୍ଷର ହେବା ମିଲ୍ଲାନ ପଟା ହେଲେ ଜମି ଦେବେ କହିକିନା ଠକିଦେଲେ ମଜାକ ପାଲଟିଛେ ବସୁନ୍ଧରା ଯୋଜନା ଅଭିଯୋଗ ଆଇଛେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ପରିଷଦ କାଶୀପାହାଲ କୋଲନପଡ଼ାନୁ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ମାହାଲିଆଥି ସରକାର ଚାର ଡିସମିଲ ଜମି ଯୋଗାଇଦେବାର ସାଙ୍ଗେ ତାକେ ଚିହ୍ନଟ କରବା ନିୟମ ଅଛେ ଛବିଶ ବର୍ଷର ତଳେ ଧର୍ମଗଡ଼ କାଶୀପାହାଲ ଗାଁର ବିଚିତ୍ର ଜାଲ ଘେନୁପ୍ରସାଦ ଜାଲ କ୍ଷୀରସିନ୍ଧୁ ତାଣ୍ଡି ସଙ୍ଗେ ମୋଟ ଛୟାଲିଶ ଜଣଙ୍କୁ ସରକାର ଚାର ଡିସମିଲ ଜମି ପଟା ଯୋଗାଇ ଦେଇଛନ୍ କିନ୍ତୁ ଏବେ ତକ୍ ଜମି ଚିହ୍ନଟ ହେଇ ନେଇପାରବାର ଯାହାର ଲାଗି ହିତାଧିକାରୀମାନେ ଘର ବନେଇ ନେଇପାରୁଥିବାର ବେଲ୍କେ ପ୍ରଶାସନ ପାଖେ ନର୍ଦି ନର୍ଦି ହଇରାଣ ହେଲେନ ହେଲେ କିଏ ବି ତାଙ୍କର କଥା ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ ଆଜିକି ପ୍ରାୟ ତିରିଶ ପଇଁତିରିଶ ବର୍ଷ ହେବା ଯେନ୍ ପିରିୟଡ଼ରେ ମୋର ବାପା ଥିଲେ ସେ ପିରିୟଡ଼ରୁ ଆମେ ପଟା ଖଣ୍ଡେ ଖଣ୍ଡେ ଦେଲେ ଆମକେ ଦୀର୍ଘ ଆଜିକି ତିରିଶ ବତିଶ ବର୍ଷ ହେବା କିନ୍ତୁ ସେ ପଟାର ବର୍ତ୍ତମାନ ମୂଲ୍ୟହୀନ ବର୍ତ୍ତମାନ ଆମର ଛୁଆ ପିଲାକେ ପାଠ ପଢ଼ବା ଲାଗି ସାର୍ଟିଫିକେଟ୍ ଗୋଟେ ଦରକାର ପଡ଼ୁଛେ କି କେନ୍ କାଁଟା ଗୋଟେ ପଡ଼ୁଛେ ବେଲେ ସେ ପଟା ନେଇକରି ଆମେ ଗଲେ ଏଇଟା ଅଚଳନୀୟ ବୋଲିକରି ତାକେ ବହିଷ୍କାର କରୁଛନ୍ ସବ୍ କଲେକ୍ଟରକୁ ପାଖକେ ଗଲା ପରେ ତମର ତ ଧରମଗଡ଼ ତହସିଲଦାର ଅଛେ ବାବୁ ତହସିଲଦାରକେ ଦିଅ ତହସିଲଦାର ପାଖକେ ଗଲେ ଆମର ଠାନେ ନାଇଁ ହୁଏ ବାବୁ ସେ ସବ୍ କଲେକ୍ଟର ଯାହା କହିବେ ସେ ଯାହା ଚାହିଁବେ ସେଟା ହେଇପାରବା ସେ ଅର୍ଡ଼ର ଦେଲେ ଆମେ ଦେଇପାରମୁ ବୋଲିକରି ଧରମଗଡ଼ ତହସିଲଦାର କହୁଛନ୍ ଏନ୍ତା ହେଇକରି ଆଜ୍ଞା ଆମେ ଭବାନୀପାଟଣାରେ ଚାର ଥର ଗଲୁ ଆଉ ଧର୍ମଗଡ଼ରେ ଦୁଇ ଥର ଗଲୁ ଆର୍ ତହସିଲ ଅଫିସରେ ବି କିଛି ନହେଲେ ବି ପାଞ୍ଚ ଥର ଆମେ ପଟା ଜେରକ୍ସ କରି କରି ଦେଇଛୁଁ ତ ଫଳରେ ଆମକେ ଏ ଯାଇ ବି ସରକାର ଏ ପଟା ଅଚଳନୀୟ ବୋଲିକରି ଆମକେ କହୁଛନ୍ ହେଲେ ଆମେ ଘରଦୁଆର କରି ରହିଛୁ ଆମେ ଏବେ କେନ୍ତା କରମୁ ତେଣୁକରି ଆମକେ ପଟା ଖଣ୍ଡେ ଖଣ୍ଡେ ଜରୁରୀ ଦରକାର ଖାଲି ସେତକି ନାଇଁ ସେ ସେମାନଙ୍କୁ ମିଳିଥିବା ଜମି ପ୍ଲଟ ଖାତା ନମ୍ବର ନେ ଜଣେ ଧନୀ ଲୋକ ଘର ସାଙ୍ଗେ ପୋଖରୀ ବି କବ୍ଜା କରିଥିବାର ଅଭିଯୋଗ ହେଇଛି ଜମି ଖଣ୍ଡେ ନାଇ ପାଇକି କିଏ ଝାଇଟ ମାଇଟ ତ ଆର୍ କିଏ ପାଲ ଟାଣିକିନା ଚାଲ ଛପର ଘରେ ଅତି ଦୟନୀୟ ଅବସ୍ଥାନେ ଦିନ କାଟୁଛନ୍ ସିଆଡ଼େ ଯିଏ ଅଭିଯୋଗ ହେଇଥିଲା ଛାନଭିନ୍ ବି ସରିଛେ ତାଙ୍କ ନାଁ ନେଇଥିବା ଜମି ସରକାରଙ୍କର ଖାତାକେ ଯାଇଛେ ପଟା ବାଣ୍ଟିଲା ପରେ ପଦକ୍ଷେପ ନିଆଯିବା ବୋଲି ତହସିଲଦାର କହିଛନ୍ ପଟା ନାଇ ଚଲବାର ବୋଲୁଛେ ଆମେ କେନ୍ତା କରି କେନ୍ ବାଟେ ଯିମୁ ଆର୍ କେନ୍ ଆଡେ ରହିମୁ ଢିସମିଲ ଜାଗା ଦେଇଛେ ଯେ ଆମକେ ଇ ପଟା ନାଇ ଚଲେ ବୋଲୁଛନ୍ ପିଲା ଟୁକିଲକେ ପାଠ ପଢି ଗଲେ ବି ମାଲ ଗୁଜାର ବାନ୍ଧିଲେ ବି ନେଇ ହେ ବୋଲି କରି ଆମକେ କୁହାଯାଉ ଦେଖନ୍ତୁ ଏ ଜମି ପଟା ବାବଦରେ ମୁଁ ଏବେ ହିଁ ଆପଣଙ୍କୁ ଜାଣିଲି ଆଉ ମୁଁ ପ୍ରଶାସନ ସହିତ ଆଲୋଚନା କରିକି ତାର ବିହିତ ପଦକ୍ଷେପ ଗ୍ରହଣ କରାଯିବ ଜମି ଖଣ୍ଡେତ ଲାଗି ଆର୍ କେତେ ଗୁହାରି କରବେ କାଇଁ ଯେ ଚୁପ୍ ଅଛେ ପ୍ରଶାସନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଚିଲିକା ବାହୁବଳି ବିଧାୟକ ପ୍ରଶାନ୍ତ ଜଗଦେବଙ୍କର କାରନାମା କିନିକିନା ବିରୋଧ ଦେଖିବାକୁ ମିଳିଛେ ବିଧାୟକଙ୍କର ଏହି ଘଟଣା ପରେ ବିବାଦ ବଢ଼ବାକେ ଲାଗିଛେ ପ୍ରତିବାଦନେ ଆଜି ସବୁ ସହରାଞ୍ଚଳରେ କଳାପଟି ବାନ୍ଧିକିନା ସତ୍ୟାଗ୍ରହ କରୁଛେ ବିଜେପି ସେନ୍ତା କୁଚିଣ୍ଡା ବିଜେପି ଆଡ଼ୁ କୁଚିଣ୍ଡା କଳା ପରିଷଦ ସାମ୍ନାରେ ଥିବାର ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ମୁହେଁ କଳା ପତକା ପିନ୍ଧିକିନା ପ୍ରତିବାଦ କରିଛନ୍ ଏ କାର୍ଯ୍ୟକ୍ରମରେ ରାୟ ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ ରବି ନାରାୟଣ ନାୟକ ପୂର୍ବତନ ବିଧାୟକ ବୃନ୍ଦାବନ ମାଝି ଜିଲ୍ଲା ପରିଷଦ ସଭ୍ୟା ଦିବ୍ୟରାଜ କିଷାନ ସାଙ୍ଗେ ଦଳର ବହୁତ କର୍ମକର୍ତ୍ତା ଉପସ୍ଥିତ ଥିଲେ ଯେଉଁ ବିଧାୟକ କି ପ୍ରଶାନ୍ତ ଜଗଦେବ ବିଗତ ଦିନରେ ସାଧାରଣ ଲୋକଙ୍କୁ ପିଟିବା ହଇରାଣ କରିବା ଦେଖାଦେଇଛି ସେ ପ୍ରକାର ନମୁନା ଭିତରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି ଗୁଣ୍ଡାମାନଙ୍କୁ
ଏ ଶାସନର ନମୁନା ନିଶ୍ଚିତ ଭାବରେ ଲୋକମାନେ ଦେବାର ଆବଶ୍ୟକତା ଅଛି। ଆଜି ତାର ସତ୍ୟାଗ୍ରହ ସମଗ୍ର ଓଡ଼ିଶାରେ ପାଳନ କରୁଛି। ବିଜେପି କର୍ମୀମାନଙ୍କ ଉପରେ ଯେଭଳି ଭାବରେ ଗାଡ଼ି ଚଢ଼େଇ ଜଣେ ମହିଳାଙ୍କୁ ମାରିଦେଲା ଏବଂ 12 ଜଣରୁ ଅଧିକ ପୁଲିସ କର୍ମଚାରୀ ଏବଂ ଜନସାଧାରଣଙ୍କୁ ଆହତ କରାଇ ଦେଇଛି ଏବଂ ଯାହା ଇଚ୍ଛା ତାହା ତାଙ୍କର କାମ କରିଚାଲିଛନ୍ତି। ତାଙ୍କର ଏଭଳିଆ ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ବିରୁଦ୍ଧରେ ଏହାକୁ କେମିତି ଦମନ କରାଯିବ ତା ଲାଗି ଏ ସତ୍ୟାଗ୍ରହ। ବୌଦ୍ଧ ସହର ଖଲିଆ ବଗିଚାଠାରେ ବିଜେପି ଆଡ଼ୁ ସତ୍ୟାଗ୍ରହ ଆନ୍ଦୋଳନ ଦେଖିବାକୁ ମିଳିଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦଙ୍କର ଅମାନବୀୟ କାର୍ଯ୍ୟ ଲାଗି ବିଜେପି କର୍ମୀଙ୍କୁ ଗାଡ଼ି ମଡ଼େଇ ଦେଇଥିବାର ବେଳେ ମୁଖ୍ୟମନ୍ତ୍ରୀ ମୁଁ ନେଇ ଖୁଲ୍ବାର ଏ ପ୍ରତିବାଦନେ ବୌଦ୍ଧ ଜିଲ୍ଲାର ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନାରାଣୀ ମିଶ୍ରଙ୍କ ନେତୃତ୍ୱରେ ବିଜେପିର ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ବିଜେପି ନେତା ସୂର୍ଯ୍ୟନାରାୟଣ ମହାପାତ୍ର ଆର୍ କର୍ମୀମାନେ ମୁହେଁ କଲାପଟି ବାନ୍ଧିକିନା ପ୍ରତିବାଦ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଜମନକିରା ବ୍ଲକ ସୁବର୍ଣ୍ଣପାଲି ପଞ୍ଚାୟତରେ ୱାର୍ଡ ସଭ୍ୟ ପଦ ନିର୍ବାଚନକୁ ନେଇକିନା ବିବାଦ ଦେଖିବାକୁ ମିଳିଛି। ଜମନକିରା ବିଡ଼ିଓ ନିର୍ବାଚନ ଅଧିକାରୀ ଟୁନୁ ମେହରଙ୍କ କାମଖିଆଲି ନୀତି ଲାଗି ବିବାଦ ପଦାନେ ପଡ଼ିଛି। ଏନ୍ତାକି କୁଚିଣ୍ଡା ଉପଜିଲ୍ଲାପାଳ ଆର୍ ଥାନାରେ ଅଭିଯୋଗ ବି ପହଞ୍ଚିଛି। 2 ଜଣ ୱାର୍ଡ ସଭ୍ୟ ଗୋଟେ ୱାର୍ଡନୁ ନିର୍ବାଚିତ ଦ୍ୱନ୍ଦ୍ୱ ସମାଧାନରେ ଫେଲ୍ ମାରବାର ପରେ ଏବେ ଅସନ୍ତୋଷ ବଢ଼ବାକେ ଲାଗିଛି। ସୁବର୍ଣ୍ଣପାଲି ୱାର୍ଡ ସଭ୍ୟ ପଦ ନିର୍ବାଚନ କେ ନେଇ କିନା ଝାମେଲା, ନ୍ୟାୟକେ ଅଟକିଛନ୍ ଗୁରୁବାରୀ ମୁଣ୍ଡା ଆର୍ ତାଙ୍କର ସମର୍ଥକ, କୁଚିଣ୍ଡା ଉପଜିଲ୍ଲାପାଳ ଆର୍ ଥାନାନେ ଅଭିଯୋଗ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସୁବର୍ଣ୍ଣପାଲି ପଞ୍ଚାୟତ ଘୋଡ଼ାବାନ୍ଧୁଣୀ ୱାର୍ଡ ନମ୍ବର 4 ୱାର୍ଡ ସଦସ୍ୟ ଲାଗି ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ 4 ଜଣ। ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରୁ ଗୁରୁବାରୀ ମୁଣ୍ଡା ଆର୍ ରୁକ୍ମଣୀ କୁମ୍ରାଙ୍କ ଭୋଟ ସମାନ ହୋଇଥିଲା। 2 ପ୍ରାର୍ଥୀ ନାଇଥିବାର ବେଳେ ଲଟେରି କରିକି ଜନକୁ ନିର୍ବାଚିତ କରିଥିବାର ଅଭିଯୋଗ ହେଇଛେ। ମାର୍ଚ୍ଚ 2 ନିର୍ବାଚନ ଅଧିକାରୀ ତଥା ଜମନକିରା ବିଡ଼ିଓ ଟୁନୁ ମେହର ଗୁରୁବାରୀଙ୍କୁ ୱାର୍ଡ ନମ୍ବର 4 ଜିତିଛନ୍ ବୋଲି ବିଜ୍ଞପ୍ତି ବାହାର କଲେ ଆର୍ ତାର ପରଦିନ ରୁକ୍ମଣୀ କୁମ୍ରା ଜିତିଥିବାର ଆର୍ ଗୋଟେ ବିଜ୍ଞପ୍ତି ବାହାର କଲେ। ସିଆଡ଼େ ଗୋଟେ ୱାର୍ଡନୁ 2 ୱାର୍ଡ ସଭ୍ୟ ନିର୍ବାଚିତ ଦ୍ୱନ୍ଦ୍ୱକେ ସମାଧାନ କରିବା ଲାଗି ନିର୍ବାଚନ ଅଧିକାରୀଙ୍କୁ ଗୁରୁବାରୀ ଲିଖିତ ଅଭିଯୋଗ କରିବା ପରେ ବି ସେ ନାଇଁ ଶୁଣବାର। ଗୁରୁବାରୀ ଏ ବାବଦନେ କୁଚିଣ୍ଡା ଉପଜିଲ୍ଲାପାଳ ଆର୍ କୁଚିଣ୍ଡା ପୋଲିସକେ ବି ଅଭିଯୋଗ କରିଛନ୍, କିନ୍ତୁ ଏବେ ତ କେନ୍ସି ଉତ୍ତର ନାଇଁ ପାଇଥିବାର ଅଭିଯୋଗ କରିଛନ୍। ସୁବର୍ଣ୍ଣପାଲି ପଞ୍ଚାୟତ 4 ୱାର୍ଡରେ ମୁଇଁ ୱାର୍ଡ ମେମ୍ବର ଉଠିଥିଲି, 4 ଉଠିଥିଲୁ, 2 କମ୍ ପାଇଲେ 2 ସମାନ ହେଇଗଲୁ। ଗୁଲା କଲେ କି କାଣା କଲେ ସେଟା ଆମେ ଜାନିନି, ସେ ତାକେ ଜିତିଗଲା ବୋଇଲେ, ଜିତିଗଲା ବେଲେ ସେ ତାକେ ଚିଠି ଯେତେବେଳେ ବାହାରିଲା ଚିଠି ପଟାଲେ ବେଲେ ମୋର ନାତି ସେମାନେ ଚିଠି ପଟେଇଦେଲେ, ହେଲେ ମୁଇଁ ଜିତିଛେଁ ବୋଲି ଭାବୁଛେଁ ଆଉ ମୁଇଁ ଜିତିଛେଁ। ଚିଠି ବହରାଲେ ବେଲେ ଦେଖିଲି ଆଉ ମୁଇଁ ଭିଡ଼ିଓ ନେକେ ଗଲି, ହେଲେ ଭିଡ଼ିଓ ବୋଇଲେ ମୋତେ ମୋର ଏଇଟା ଭୁଲ ହେଇଗଲା ଆଉ ଭୁଲ ଥି ମୁଇଁ ବାହାର କରିଦେଇଛେଁ, ମୁଇଁ ଏଇଟା ଆଉ କିଛି କରିନି ପାରେ ବୋଇଲେ ମୋତେ। ମୋର କନ୍ୟା 4 ୱାର୍ଡରେ ଉଠିଥିଲେ ଆଉ ତାକୁ ଭୋଟରେ ଜିତିଥିଲେ ଆଉ ତାକୁ ହରେଇ ଦେଇଛନ୍, ଆଉ କିଛି ଯଦି କାଣା ହେଲେ ଆମର ଗୁରୁବାରୀ ମୁଣ୍ଡା କିଛି ଯଦି କାଣା ହେଲେ ସେଥିର ଦାୟୀ ବିଡ଼ିଓ ହେବେ। ସିଆଡ଼େ ଗୁରୁବାରୀଙ୍କୁ ବିଡ଼ିଓ ଜିତିଛନ୍ କହିବା ପରେ ବି କେନ୍ତାର ତାଙ୍କ ନାଁ ବଦଲିକି ରୁକ୍ମଣୀ କୁମ୍ରାଙ୍କ ନାଁ ବିଜ୍ଞପ୍ତି ନା ଆସିଲା, ଏ କଥା ଭୋଟରଙ୍କୁ ଆଶ୍ଚର୍ଯ୍ୟ କରିଛି। 4 ୱାର୍ଡନେ ଫେର ଥରେ ଭୋଟ ନାଇଁ କରିକି କେମିତି 2 ଦ୍ୱନ୍ଦ୍ୱନେ ପକାଉଛନ୍ ବୋଲି କହିଛନ୍ ଗାଁ ଲୋକେ। ସିଆଡ଼େ ଏ ବାବଦନେ ଜମନକିରା ବିଡ଼ିଓ ଟୁନୁ ମେହରଙ୍କୁ ଯୋଗାଯୋଗ ହେଇନେ ପାରବା। ଆମେ ଯେତେବେଳେ ଭିଡ଼ିଓ ନିକେ ଗଲେ ଭିଡ଼ିଓ କହିଲା ଯେ ମୁଇଁ ନେଇପାରେ, କାଁ ଜାଣି ପାରବ ନି, ମୁଇଁ ନେଇପାରେ ମୋର ଭୁଲ ହେଇଯାଇଛି। ଆନି ଶୁଣିକରି ଏଇଟା ବିଜେଡ଼ି ପାର୍ଟିକେ ଧରିକିରି ଭିଡ଼ିଓ ହଇରାଣ କରିଛେ, ଭିଡ଼ିଓ ବିଜେଡ଼ି ପାର୍ଟିର ଲୋକେ। ଭୋଟରେ 7 ଖଣ୍ଡ ଉଭୟ ପକ୍ଷ ପାଇଥିଲେ, ନତି ସାହୁ ଓ ରୁକ୍ମଣୀ କୁମ୍ରା। ପରିଶେଷରେ ଲଟେରି ମାଧ୍ୟମରେ ରୁକ୍ମଣୀ କୁମ୍ରାଙ୍କୁ ଆମର ନାୟକ ସରପଞ୍ଚ ଘୋଷଣା କରାଗଲା। ବିବାଦ କଥା ତ ମୁଁ କିଛି ଜାଣିନି, ମୋତେ ଯାହା ଆଦେଶ ଦିଆଯାଇଥିଲା ସେହି ଆଦେଶ ଅନୁସାରେ ହିଁ ମୁଁ କାମ କଲି। ସୁବର୍ଣ୍ଣପାଲି ୱାର୍ଡ ସଭ୍ୟ ପଦ ନିର୍ବାଚନକୁ ନେଇକିନା ବିବାଦ ଦେଖିବାକୁ ମିଳିଥିବାର ବେଳେ ଗୁରୁବାରୀ ମୁଣ୍ଡା ଆଉ ତାଙ୍କର ସମର୍ଥଙ୍କୁ କେବେ ନ୍ୟାୟ ମିଳିବା? ସମ୍ବଲପୁର କୁଚିଣ୍ଡାନୁ ସମୀରଞ୍ଜନ ଧଳକ ରିପୋର୍ଟ ଅର୍ଗସ ନ୍ୟୁଜ। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତ୍ତରୁ ସ୍ୱାଗତ ଖବରକେ ଫିର୍ମା। ବଲାଙ୍ଗୀର କଣ୍ଟାବାଞ୍ଜି ଝଲପ ଗାଁରେ ଅଘଟନ, ନଲକୁଆ ସେଫ୍ଟି ଟାଙ୍କିନେ ପଡ଼ିକିନା ଜଣେ ଦୃଷ୍ଟିହୀନ ଯୁଆନଙ୍କର ମରଣ ହୋଇଛେ। ମୃତକ ଜଣକ ହେଲେ ଝଲପ ଗାଁ ଭୀମ ଭୋଇ।
ଏଇ ନଲକୁଆ ଠାନେ ବହୁତ ଦିନ ସେଫ୍ଟି ଟାଙ୍କି ଖୋଲା ଥିଲା। ବାର ବାର ଅଭିଯୋଗ ପରେ ବି ଏ ଉପରେ କିଏ ଧ୍ୟାନ ନେଇ ଦେଉଥାଇ ଘଟଣା ଘଟିଥିବାର ଅଭିଯୋଗ ହେଇଛି। ଅଜନା ଗାଡ଼ି ଦୋକାନରେ ଜଣେ 4 ବର୍ଷ ନାବାଳିକାଙ୍କର ମରଣ ହୋଇଛି। କଣ୍ଟାମାଲ ଥାନାର 41 ନମ୍ବର ରାଜ୍ୟ ରାଜପଥର ଶ୍ରୀମାଲ ପାଖେ ଶ୍ରୀମାଲ ଗାଁ ଗୁରୁଚରଣ ରଣାଙ୍କର 4 ବର୍ଷର ଝିଅ ନନ୍ଦିନୀ ରଣାଙ୍କୁ ଗୋଟିଏ ଅଜନା ଗାଡ଼ି ଧକ୍କା ଦେଇଥିଲା। ପରିବାର ଲୋକେ ସାଙ୍ଗେ ସାଙ୍ଗେ କଣ୍ଟାମାଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବି ଚିକିତ୍ସା ଅବସ୍ଥାରେ ନନ୍ଦିନୀଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ ନାଁରେ ବିଦ୍ୟୁତ୍ ବିଭାଗର ମନ୍ମୁଖୀ କାମ ଆର୍ ବାହାରିଆ ନିଯୁକ୍ତିକେ ବିରୋଧ କରିକି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ବିରୋଧ କରାଯାଇଛି। ଆଜି ସକାଳ ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟିକିନା TPWODL ବିରୋଧରେ ଗୋଟିଏ ଦାବିପତ୍ର ଦେଇଛନ୍ତି ଏମାନେ। ମନ୍ମୁଖୀ କାର୍ଯ୍ୟକଳାପ ଆର୍ ବାହାରିଆ ନିଯୁକ୍ତିକେ ବିରୋଧ କରିକରି ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫନୁ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟକେ ଆସିକରି ଜିଲ୍ଲାପାଳଙ୍କୁ ଭେଟିକରି ଦାବିପତ୍ର ଦେଇଛନ୍। କାଣା ପ୍ରମୁଖ ଦାବି ରହିଛେ ସିଧାସଳଖ ଭାବେ ପଚାରିକରି ବୁଝ୍ମା, କାଣା ଅସୁବିଧା ରହିଛେ ଆପଣମାନେ ଆଜି କାଣା ଦାବି? ଆମର ଦାବି ଅଛେ ଯେ ବର୍ତ୍ତମାନ ଯେନ୍ ବିନା ପାୱାର କଟ୍ କରିଦେଉଛନ୍ ଇଲେକ୍ଟ୍ରିକ୍ ବିଲ୍ ଆଦାୟ ନାଁରେ, ଯେ ଛୁଆମାନଙ୍କର ଏକ୍ଜାମ୍ ଅଛେ, ମେଟ୍ରିକ୍ ପରୀକ୍ଷା ଚାଲିଛେ, ଛୁଆମାନଙ୍କର ଅନଲାଇନ୍ରେ ପାଠପଢ଼ା ଚାଲିଛେ, ବହୁତ ଅସୁବିଧା ହେଉଛେ। ଗରମ ଦିନେ ଆଉ ଯେନ୍ କୋଭିଡ଼ ଟାଇମ୍ 2 ବର୍ଷ କୋଭିଡ଼ରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ତ ବର୍ତ୍ତମାନ ସେମାନେ ଜୁଲୁମ୍ କରୁଛନ୍ତି। ଏରିଅର ବିଲ୍ ତକ୍ ଦେବା ଲାଗି ଆମେ ଚାହୁଁଛୁ, ଏରିଅର ବିଲ୍ ଛାଡ଼ କରିବା ଲାଗି ବର୍ତ୍ତମାନ ଯାହା କରେଣ୍ଟ ବିଲ୍ ଅଛେ ସେଇଟାକୁ ସେମାନେ ନେଉନ୍। ଆଉ ଗୁଣ୍ଡାଗର୍ଦ୍ଦି କରି ଦାଦାଗିରି କରି ଧମକ ଚମକ ଦେଇକରି ଆମକୁ ଯେଉଁଭଳି ଭାବରେ ଆସିକରି ବ୍ୟବହାର କରୁଛନ୍ ସେଟାକୁ ବନ୍ଦ କରାଯାଉ ବୋଲି ନିହାତି ଭାବରେ ଯେନ୍ତା ହିସାବରେ ନେଉଥିଲା ପ୍ରତିକ୍ରିୟା, ଆଉ ବି ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା ଆଜି ଦାବି ରହିଛି ଆପଣଙ୍କର, କାଣା ଜିଲ୍ଲାପାଳଙ୍କୁ ଦାବି ପତ୍ରରେ? ଦେଖୁନ୍, ଗଲା 2 ବର୍ଷ ହେଲାନ ପେଣ୍ଡାମିକ୍ ମାନେ କରୋନା ମହାମାରୀ ଲାଗି ରହିଛେ। କରୋନା ମହାମାରୀ ଲାଗି ଲୋକଙ୍କର ଆର୍ଥିକ ଅବସ୍ଥା, ସାମାଜିକ ଅବସ୍ଥା ଭୁଷୁଡ଼ି ପଡ଼ିଛେ। ବହୁତ ଲୋକଙ୍କର ଘରେ କେହି ନା କେହି ମୃତ୍ୟୁବରଣ ବି କରିଛନ୍, ଲୋକଙ୍କର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛେ। ତ କଥା ହେଉଛେ ଯେ ବିଶେଷ କରି ଗରିବ ଲୋକ, ଲୋୟର ଇନକମ୍ ଗ୍ରୁପ୍ ଏବଂ ମିଡ଼ିଲ ଇନକମ୍ ଗ୍ରୁପ୍, ଏମାନେ ବେଶୀ ପ୍ରଭାବିତ ହେଇଛନ୍ତି। ଧନିକ ଶ୍ରେଣୀ ଲୋକ ହେଇନାହାନ୍ତି, ଏବଂ ଚାକିରିଆକୁ ଛାଡ଼ିଦେଲେ ବ୍ୟବସାୟୀମାନେ ମଧ୍ୟ ଏଥିରେ ବହୁତ ମାନେ ଇଏ ଏଫେକ୍ଟେଡ଼୍ ହେଇଛନ୍ତି। ତେଣୁ ଲୋକମାନେ ବିଗତ ଦିନରେ ବିଦ୍ୟୁତ୍ ବିଲ୍ ଦେଇପାରିନଥିଲେ, ତେଣୁକରି ତାଙ୍କର ଏରିଅର ବଢ଼ିଯାଇଛି। ବର୍ତ୍ତମାନ ଟାଟା ପାୱାର ଦାୟିତ୍ୱ ନେଲା ପରେ, ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱ ନେଲା ପରେ, ଟାଟା ପାୱାର ଯେଉଁ ଲୋକଙ୍କ ଘରୁ ଏରିଅର କଲେକ୍ସନ୍ ନାଁରେ ଯେଉଁ ଦାବି ମାନେ ଆଦାୟ କରିଯାଉଛି, ଯେଉଁ ଲୋକଙ୍କୁ ଅସଦ୍ୟବହାର କରୁଛି, ମାନେ ଦୁର୍ବ୍ୟବହାର କରୁଛି, ଲୋକଙ୍କ ସହିତ ଗଣ୍ଡଗୋଳ କରୁଛି, ଗୁଣ୍ଡାଗର୍ଦ୍ଦି କରୁଛି, ତାର ବିରୁଦ୍ଧରେ ଆମେ ଟାଟା ପାୱାରକୁ ଗତ 7 ଦିନ ଆଗରୁ ଚେତାବନୀ ଦେଇଥିଲୁ ଏବଂ ଦାୟୀପତ୍ର ଦେଇଥିଲୁ, ସେମାନେ ଶୁଣିବାକୁ ନାହିଁ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେଇଛୁ, ତାଙ୍କୁ ଗୁହାରି କରିଛୁ ଯେ ଏହି ବିଷୟରେ ଆପଣ ହସ୍ତକ୍ଷେପ କରନ୍ତୁ, ଏବଂ ଟାଟା ପାୱାରକୁ କୁହନ୍ତୁ ଯେ ଏରିଅରକୁ ମାନେ ବିଦ୍ୟୁତ୍ ବିଲ୍ ଯାହା ପକାଇବା ଅଛି ତାକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଏବଂ କରେଣ୍ଟ ବିଲ୍କୁ ତାକୁ କଲେକ୍ସନ୍ କରାଯାଉ, ଏବଂ ଏଠୁ ନିୟମିତ ଭାବରେ ଯାହା ବିଲ୍ ଆସୁଛି ପ୍ରତ୍ୟେକ ମାସ କଲେକ୍ସନ୍ କରି ନେଇଯାଆନ୍ତୁ, ଯେମିତି ଲୋକଙ୍କ ଉପରେ ଆଗାମୀ ଦିନରେ ଭାର ପଡ଼ିବ ନାହିଁ। ତତ୍ସଙ୍ଗେ ସଙ୍ଗେ ହୀରାକୁଦ ନଦୀ ବନ୍ଧଠୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶାରେ ବହୁତ ତାପଜ ବିଦ୍ୟୁତ୍ କେନ୍ଦ୍ର ଏବଂ ଜଳବିଦ୍ୟୁତ୍ ପ୍ରକଳ୍ପ ରହିଛି, ଯେଉଁଥିପାଇଁ ଏହି ଅଞ୍ଚଳ ଲୋକ ବାସ ହରାଇଛନ୍ତି, ଭୂମି ହରାଇଛନ୍ତି। ଏଇଠୁ ଆମର କୋଇଲା ଯାଉଛି, ସରକାର ରାଜସ୍ୱ ଆଦାୟ କରୁଛନ୍ତି, ଆମେ ଧୂଆଁ ଧୂଳି ଗରମ ସହୁଛୁ, ପ୍ରଦୂଷଣର ଶିକାର ହେଉଛୁ, କିନ୍ତୁ ଆମକୁ କୌଣସି ଅଗ୍ରାଧିକାର ମିଳୁନାହିଁ। ତେଣୁ ଆମେ ଦାବି କରିଛୁ ଯେ ଏହି ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଚାକିରି କ୍ଷେତ୍ରର ଅଗ୍ରାଧିକାର ଦିଆଯାଉ, ତତ୍ସଙ୍ଗେ ସଙ୍ଗେ ବିଦ୍ୟୁତ୍ ଯେଉଁ ଶୁଳ୍କ ରହିଛି ସେଥିରେ ବି ଆମକୁ କିଛି ଅଗ୍ରାଧିକାର ଦିଆଯାଉ ବୋଲି ଆମେ ଦାବି କରିଛୁ, ଏବଂ ଜିଲ୍ଲାପାଳଙ୍କୁ କହିଛୁ ଏ ବିଷୟରେ ହସ୍ତକ୍ଷେପ କରନ୍ତୁ, ଟାଟା ପାୱାରକୁ ଡାକିକି ଏ ବିଷୟରେ କଥାବାର୍ତ୍ତା କରନ୍ତୁ। ଯଦି ଏ ଆନ୍ଦୋଳନ ଯଦି ଟାଟା ପାୱାର ନ ସୁଧୁରେ, ଆଗାମୀ ଦିନରେ ଆଜି ଯେଉଁ ଆସିଥିଲୁ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏବଂ ହୀରାକୁଦ ବିକାଶ ପରିଷଦ, ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଦୁର୍ବାର କରିବୁ। ନିହାତି ଭାବେ ଯେନ୍ତା ହିସାବରେ ପ୍ରତିକ୍ରିୟା ନେଉଥିଲା ଯେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଇଜ ଯେନ୍ ଜିଲ୍ଲାପାଳଙ୍କୁ ଭେଟି କରି ଦାବିପତ୍ର ଦିଆହେଇଛେ, ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଛେ, ତାପରେ ଇଲେକ୍ଟ୍ରିକ୍ ବିଲ୍ ନାଁରେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରାଯାଉଛେ, ସେ ସବୁକେ ନେଇକରି ଏତାର ସମାଧାନ ଲାଗି ସେମାନେ ଆଜି ଆସିକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ କର ସାଙ୍ଗେ ସୁଭାଷୀ ବାରିକ, ଅର୍ଗସ ନ୍ୟୁଜ। ମୂଲ ହେଇଛେ ପୌର ରାଜନୀତି, ହେଲେ ଲୋକଙ୍କର ପାଖେ ମୌଳିକ ସୁବିଧା ଏବେ ବି ପହଞ୍ଚି ନାଇଁ ପାର୍ବା। ସହର ଭିତରେ ରହିକିନା ବି କାହିଁ କେତନି କେତେ ଅସୁବିଧାର ସାମ୍ନା କରୁଛନ୍ ସହରବାସୀମାନେ। କେନ ରାସ୍ତା ନେଇନ ତ କେନ ଡ୍ରେନେଜ୍ ବ୍ୟବସ୍ଥା ନେଇନ, ଆର୍ କେନ ଗଦା ଗଦା ମଇଳା ପଡ଼ିଛେ। ସୁବର୍ଣ୍ଣପୁର ପୌରାଞ୍ଚଳନ ଦେଖମା ଏ ରିପୋର୍ଟ। ଦୁଃଖେ ଧନ୍ଦି ହେଉଛେ ଜୀବନ, ବହୁତ ବଛର ଉତାରୁ ବି ନାଇଁ ବଦଲିବାର ଚିତ୍ର। ଇଥର ପୌର ନିର୍ବାଚନ ପରେ ଦେଖ୍ବେ ତ ବିକାଶ, ଏନ୍ତା ପ୍ରଶ୍ନ ପଚାରୁଛନ୍ ସୁବର୍ଣ୍ଣପୁର ସହରବାସୀ। ସୁବର୍ଣ୍ଣପୁର ଜିଲ୍ଲାର ସବକର୍ଣ୍ଣୁ ପୂର୍ଣ୍ଣା ପୌର ପରିଷଦ ସୁବର୍ଣ୍ଣପୁର ପୌର ପରିଷଦ 15 ୱାର୍ଡ ଥିବାର ଇ ପୌରାଞ୍ଚଳନେ ବହୁଟେ ମୌଳିକ ସମସ୍ୟା ଲାଗି ରହିଛେ। ବେଶୀ କରି ସହରର ଭିନ୍ ଭିନ୍ ରାସ୍ତାଘାଟେ
କୁଡ଼ା କୁଡ଼ା ମଇଳା ଜମି ରହିଛେ। ଆବର୍ଜନା ସଫେଇ ବଦଲେ ଡ୍ରେନ୍ ଭିତରକେ ଠେଲି ଦେଉଛନ୍ ପୌର ସଫେଇ କର୍ମଚାରୀ। ଯାହାର ଲାଗି ଡ୍ରେନ୍ ସବୁ ପୁତି ହେଉଥିବାର ବେଲକେ ଗନ୍ଧେ ନାଇ ରହିଥିବାର କହିଛନ୍ ସହରବାସୀ। ସିଆଡ଼େ ଟିକେ ବର୍ଷାନେ ବନ୍ୟା ପରିସ୍ଥିତି ଦେଖା ଦେଉଥିବାର ଆଗ୍ନୁ ନଜର ଅଛେ। ଇ ବାବଦନେ ପୌର ଅଧିକାରୀଙ୍କେ ଜଣାଇଥିଲେ ବି କିଏ ନାଇ ଶୁଣୁଥିବାର ଅଭିଯୋଗ ହେଉଛେ। ଦେଖନ୍ତୁ, ପ୍ରତି ପାଞ୍ଚ ବର୍ଷକୁ ଥରେ ଯେଉଁ ପୌର ନିର୍ବାଚନ ହେଉଛି, ପାଞ୍ଚ ବର୍ଷ ପୌର ନିର୍ବାଚନ ହେବା ପୂର୍ବରୁ ତ ବହୁତ ପ୍ରତିଶ୍ରୁତି ଆସୁଛି। ଯେଉଁମାନେ ସରକାରୀ ଦଳରେ କଳରେ ବସିଛନ୍ତି ବିକାଶର କଥା ବହୁତ କହୁଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ତଳେ ଗାଦି ଦଖଲ ହୁଏ ହେ ବିକାଶ କଥା ବୁଝିଛନ୍ତି। ଆପଣ ଦେଖିବେ ଏଇ ଯେଉଁଗୁଡ଼ା ସବୁ ନ୍ୟୁ ଡେଭଲପ୍ ସ୍ଲମ୍ ଏରିଆ ଗୁଡ଼ାକ, ତାର ବିକାଶର କଥା ପ୍ରଶାସନର ଦୃଷ୍ଟିକୁ ଆସେନି। ଦଶ ନମ୍ବର ୱାର୍ଡ଼ର କୋଲପଡ଼ା ମାନେ ଦଶ ନମ୍ବର ୱାର୍ଡ଼ ବାସିନ୍ଦା, ସେ ପଡ଼ା ଭିତରକୁ ଯାଇ ହେବନି, କିନ୍ତୁ ସେଗୁଡ଼ାକର ବିକାଶ ହେଉନି। ବିକାଶ ହେଉଛି କ'ଣ, ମୁଁ ଜଣେ ପ୍ରଭାବଶାଳୀ ଲୋକ, ମୋ ରାସ୍ତାଟା ପ୍ରତି ବର୍ଷ କଂକ୍ରିଟ୍ ପଡ଼ୁଛି ତା ନୁହେଁ। ତେଣୁ ସାମଗ୍ରିକ ଭାବେ ଗୋଟେ ସମତୁଲ ବିକାଶ ହେବା ଦରକାର, ତାହେଲେ ସହରର ବିକାଶ ହେଇଛି ବୋଲି ଭାବିବା। ଖାଲି ସାନିଟେସନ୍ ବ୍ୟବସ୍ଥା ନାହିଁ, ସେ ଭଲ କରି ଦେଖୁନ୍ ଏ ଦୃଶ୍ୟକେ। ଖାଲ ଖମାନେ ଭର୍ତ୍ତି ରାସ୍ତା, କେନ୍ସି ରାସ୍ତାନେ ଡ୍ରେନେଜ୍ ବ୍ୟବସ୍ଥା ନାଇଁନ। ଏବେ ଟିକେ ଇଆଡ଼େ ଦେଖୁନ୍, ଇ ଦୃଶ୍ୟ ହେଉଛେ ୱାର୍ଡ଼ ନମ୍ବର ଦୁଇ ବିବେକାନନ୍ଦ ନଗରର ପଟାଭାଡ଼ି କୋଲପଡ଼ା ରାମଜୀ ନଗର ଏନ୍ତା ବହୁତଟେ ୱାର୍ଡ଼ ଅଛେ ଯେନେ ମୌଳିକ ସୁବିଧାନୁ ବଞ୍ଚିତ ସହରବାସୀ। ବହୁ ଦିନ ହେବା ଏଇ ପୌର ପରିଷଦକେ ବିଜେଡ଼ି ଅକ୍ତିଆରନେ ରଖିଥିବାର ବେଲ୍କେ ଲୋକଙ୍କେ ସୁବିଧା ଦେଇ ନେଇ ପାରୁଥିବାର ଅଭିଯୋଗ ହେଇଛେ। ଇଥର ଯେ ବିକାଶ କରବା ସେନ୍ତା ପ୍ରାର୍ଥୀଙ୍କେ ଭୋଟ ଦେବେ ବୋଲି କହିଛନ୍ ସହରବାସୀ। ଆମେ ଆଜି ବହୁତ ଦୁଃଖିତ, ପାଞ୍ଚ ବର୍ଷ ହେଲାନ କେନ୍ ସୋନପୁର ଡ୍ରେନ୍ ସଫା ନାଇଁନ, କେନ୍ ରୋଡ଼ ମାନେ ବି ଇଟା ନାଇଁନ, କେନ୍ ଲାଇଟ୍ ମାନେ ବି ନାଇଁ ଜଲ୍ବାର, ଲାଇଟ୍ ମାନେ ଯେନ୍ଟା ବି ଜଲୁଥିଲା ସେଟା ବି ଲିଭିଗଲା, ଲୋକମାନେ ବହୁତ ହଇରାଣ ହଉଛନ୍। ଆଗାମୀ ଦିନେ ଯେ ସୋନପୁରର କାମ କରିପାରବା, ସୋନପୁର ମ୍ୟୁନିସିପାଲିଟିର ଭଲ କାମ କରିପାରବା, ଲୋକଙ୍କର ରୋଡ଼ ସଫା ହେଇପାରବା ଆଉ ଡ୍ରେନ୍ ମାନେ ସଫା ହେଇପାରବା, ସେମିତି ଲୋକଙ୍କୁ ଆମେ ଆଗାମୀ ଦିନରେ ଭୋଟ ଦେବୁ। କେହି ବି ମଇଳା ଉଠାବାର ନାହିଁ, ରୋଡ଼ ଉପରେ ମଇଳା ପୁରା ଜାମ୍ ହେଇକିରି ସେନେ ଉଛଲିକିରି ବାହାରକେ ଗଲାନ, ଯାହାକେ କହିଲେ କେହି ଉଠାବାର ନାହିଁ। ମ୍ୟୁନିସିପାଲିଟିର ଏଇସବୁ କାମ ହେଉଛେ କେ ଏଇ ଟୋଟାଲ ଜଗଡ଼ା ପୁରା ରୋଡ଼କେ ପଳେଇ ଆଇଲାନ, ଯାହାକେ କହିଲେ ଉଠାବାର ନାହିଁ, ସେମାନେ ଡ୍ରେନ୍କେ ସବୁ ପେଲେଇ ଦେଉଛନ୍, ସବୁ ଜଗଡ଼ା କେଚେଡ଼ା, ଗନ୍ଧ ଦୁର୍ଗନ୍ଧ ବହୁତ ହେଉଛି ତାମାନେ ରୋଡ଼ରେ, ବୁଝିଲେ କି ନାହିଁ। ଯାହାକେ କହିଲେ କେହି ଉଠାବାର ନାହିଁ ଜଗଡ଼ା, ଏ ଗୋଟେ ମାସ ହେଲାନ କେହି ଜଗଡ଼ା ଫିକି ନାଇଁ ଆଇବାର, ସବୁ ଡ୍ରେନ୍ରେ ସବୁ ଡଷ୍ଟବିନ୍ରୁ ଉଛଲିକିରି ଭଟାରେ ପଡ଼ିଗଲାନ ସବୁ। ସହର ଭିତରେ ରହିକିରି ବି ନାଇଁ ମିଲ୍ବାର ମୌଳିକ ସୁବିଧା, କେନେ ରାସ୍ତା ନାହିଁ ତ କେନେ ଡ୍ରେନ୍ ନାହିଁ, ଇହାଦେ ଫେରାଉଛେ ପୌର ନିର୍ବାଚନ, ଲୋକ କେମିତିକିରି କାହାକେ ବାଛିବେ ନେତା ଆର୍ କିଏ ତାଙ୍କର କାମ କରବା, ସେଟା ନେଇକିରି ପ୍ରଶ୍ନବାଜୀ ସୃଷ୍ଟି ହେଇଛି। ସୋନପୁର ମ୍ୟୁନିସିପାଲିଟି ଏରିଆରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ ଅର୍ଗସ ନ୍ୟୁଜ୍। କଳା ଆର୍ ସଂସ୍କୃତିର ଅଗ୍ରଣୀ ଅନୁଷ୍ଠାନ ପଇଁରୀ ଆଡ଼ୁ ସୁବର୍ଣ୍ଣପୁରଠାରେ ଗ୍ରାମୀଣ ଲୋକକଳାର ବିକାଶ ଆର୍ ସଂରକ୍ଷଣକେ ନେଇକି ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଲୋକକଳା ଆର୍ କଳାକାର ଶୀର୍ଷକ ଆଲୋଚନା ଥି ସଂସ୍କୃତି ବିଶାରଦମାନେ ଆଲୋଚନା କରିଥିଲେ। ପଇଁରୀ ଅନୁଷ୍ଠାନର ସମ୍ପାଦକ ଚୌଧୁରୀ ବିଭାନଙ୍କର ସଂଯୋଜନା ଥି ଜିଲ୍ଲାର ଛଅଟା ବ୍ଲକର ବହୁଟେ ଗ୍ରାମୀଣ କଳାକାରମାନେ ଇନ ଯୋଗ ଦେଇଥିଲେ। ପଇଁରୀ ଏବଂ ସଂସ୍କୃତି ବିଭାଗ ତରଫରୁ, ନୂଆଦିଲ୍ଲୀ ସଂସ୍କୃତି ବିଭାଗ ତରଫରୁ ଆଜି ପଇଁରୀ ଅଫିସରେ ସାମ୍ପ୍ରତିକ ପରିସ୍ଥିତିରେ ଲୋକକଳା ଏବଂ କଳାକାରମାନଙ୍କର ଗୋଟେ ସୋପାନ ହେଇଯାଇଛି, ଯେନ୍ଟାକି ଲୋକକଳାକାରମାନଙ୍କର ଲାଗି ରଖା ହେଇଥିଲା। ଏବଂ ଆମର ଅଞ୍ଚଳର ଯେତିକି ବି ଲୋକକଳା ଅଛେ ସେଟା ଆସ୍ତେ ଆସ୍ତେ ମାଟିରେ ମିଶିବାକୁ ଯାଉଛି, ତାହାକେ କେମିତିକରି ବାହାର କରାଯିବା ଏବଂ ସେ କଳାକାର ଏବଂ କଳାକାରମାନେ କେମିତି ଉନ୍ନତି କରିପାରିବେ, ସେହି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରଖିରେ ଆଜିର ସେମିନାର ହେଉଛି ସାମ୍ପ୍ରତିକ ପରିସ୍ଥିତିରେ ଲୋକକଳା ଏବଂ କଳାକାର। ନର୍ଲା ବ୍ଲକ ରୂପରା ରୋଡ୍ ଗାଁରେ ଭଗବାନ ଶ୍ରୀ ଶ୍ୟାମଙ୍କର ଯାତ୍ରା ହେଇଛେ। ରୂପରା ରୋଡ୍ରୁ 7 କିଲୋମିଟର ଦୂରେ ଅଛେ ଭଗବାନ ଶ୍ୟାମଙ୍କର ମନ୍ଦିର। ଏ ମନ୍ଦିରରେ 48 ବର୍ଷ ହେଲା ଭଗବାନ ପୂଜା ପାଉଛନ୍। ମାନ୍ୟତା ଅଛେ ଏ ମନ୍ଦିର ସାରା ବିଶ୍ୱରେ ତୃତୀୟ ପୁରାତନ ମନ୍ଦିର। ବଛରକେ 2 ଥର ଏସି ଯାତ୍ରା, 200-300 ଅତକ ସବୁ ବଛର ଇନେ ଭକତମାନେ ଯୋଗ ଦେଇଥିସନ୍। 1974 ମସିହାରୁ ଆମର ଏ ମନ୍ଦିର ଆମର ସ୍ଥାପନା କରିଛନ୍ ଆମର ଦାଦା ପରଦାଦା ମାନେ ବାବା ମାନେ, ଆରୁ ଆମେ ଷ୍ଟାର୍ଟ କରିଛୁ ଏଇଟା ନିଶାନ ଯାତ୍ରା 15 ବର୍ଷ ଖଣ୍ଡେ ହେଲାନେ। ସେନେ ଆମେ ଷ୍ଟାର୍ଟିଂ କରିଥିଲୁ 35 ଲୋକରନୁ ଫାର୍ଷ୍ଟ ବର୍ଷ, ଆଜି ଆଜି ଡେଟ୍ରେ 200-250 ଲୋକ ଭଳିଆ ହଉଛନ୍ ନିଶାନ ଯାତ୍ରାରେ। 2024 ଗୋଲ୍ଡେନ୍ ଜୁବ୍ଲି ହେବା, 50 ବର୍ଷ ହେବା, ଆମେ ତାକେ ଧୁମ୍ଧାମ୍ସେ ମନାମା ବୋଲିକରି ଆମେ ସବୁ ଭାଇ ବନ୍ଧୁ ଆର୍ ଆମର ପରିବାର ପୁରା ଡିସାଇଡ୍ କରିଛୁ, ଶ୍ୟାମ ଭକ୍ତ ପରିବାର ଡିସାଇଡ୍ କରିଛନ୍। ନୂଆଖାଇ ଏକ୍ସପ୍ରେସ୍ କି ଇନ ରଖମା ରହୁଛେ, ଜୁହାର।